ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ଅନିନ୍ଦିତା ଗୋସାଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜୀବନ ଜ୍ଞାନକୁ। ଦର୍ଶକ ବନ୍ଧୁ, ଭିଡିଓଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ତୁଳସୀର ଉପକାରିତା। ହିନ୍ଦୁ ଧର୍ମରେ ତୁଳସୀକୁ ଦିଆଯାଇଛି ଦେବୀର ସ୍ଥାନ। ତୁଳସୀ ଗଛ ମୂଳରେ ପାଣି ଦେଇ ସଧବା ସ୍ତ୍ରୀ ତା ପରିବାରର ମଙ୍ଗଳ କାମନା କରେ। ଖାଲି ଏତିକି ନୁହେଁ, ତୁଳସୀ ଗଛରେ ରହିଛି ଅନେକ ଔଷଧୀୟ ଗୁଣ, ଯାହା ପ୍ରାଚୀନ କାଳରୁ ଔଷଧ ରୂପେ ବ୍ୟବହୃତ ହୋଇ ଆସୁଛି, ଯାହା ଆପଣ ମାନଙ୍କ ପାଇଁ ହୋଇପାରେ ଅମୃତ ତୁଲ୍ୟ। ଆସନ୍ତୁ ସେ ବାବଦରେ କିଛି ଜାଣିବା। ତୁଳସୀ ଓ ଅଦା ରସରେ ମହୁ ଫେଣ୍ଟି କିଛି ଦିନ ଖାଇଲେ ଥଣ୍ଡା, କାଶ, କଫ ସମସ୍ୟା ଦୂର ହୁଏ। ଚାହାରେ ତୁଳସୀ ପତ୍ର ଫୁଟାଇ ପିଇଲେ ଗଳା ସଂକ୍ରମଣ ଦୂର ହୁଏ। ତୁଳସୀରେ ମାନସିକ ଅବସାଦ ଦୂରକାରୀ ଉପାଦାନ ରହିଛି। ଏହା ଚାପ ସୃଷ୍ଟିକାରୀ ହରମୋନକୁ ସନ୍ତୁଳିତ ରଖେ, ମାନସିକ ଦକ୍ଷତା ବଢାଏ, ସ୍ନାୟୁ ଓ ରକ୍ତ ସଞ୍ଚାଳନ ଠିକ ରଖେ। ରକ୍ତରେ ୟୁରିକ ଏସିଡ ର ମାତ୍ରା ସନ୍ତୁଳନ ରଖିବାରେ ତୁଳସୀ ସାହାଯ୍ୟ କରେ। ମୂତ୍ର ମାଧ୍ୟମରେ ଶରୀରରୁ ଅନାବଶ୍ୟକ ପଦାର୍ଥ ନିଷ୍କାସନରେ ତୁଳସୀ ରସ ସାହାଯ୍ୟ କରେ। ତୁଳସୀ ରସରେ ମହୁ ଫେଣ୍ଟି 6 ମାସ ଖାଇଲେ ବୃକ୍ ପଥର ମିଳେଇ ମୂତ୍ରରେ ବାହାରିଯାଏ। ମୁଣ୍ଡ ବିନ୍ଧୁଥିଲେ ତୁଳସୀ ପତ୍ର ରସରେ 1 ଚାମଚ ମହୁ ମିଶାଇ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଖାଆନ୍ତୁ। ତୁଳସୀ ପତ୍ର ପାଣିରେ ଫୁଟାଇ ତଉଲିଆ ସାହାଯ୍ୟରେ ମୁଣ୍ଡରେ ସେକ ଦିଅନ୍ତୁ। ପ୍ରତିଦିନ ତୁଳସୀ ରସ ପିଇଲେ ସ୍ତନ ଓ ମୁଖ ଗହ୍ୱର କର୍କଟ ଆଶଙ୍କା କମେ। ଏହା ଧମନୀରେ ଚର୍ବି ଜମିବାକୁ ଦିଏ ନାହିଁ, ରକ୍ତଚାପ ନିୟନ୍ତ୍ରଣରେ ରଖେ। ଏହା ଇନ୍ସୁଲିନ କ୍ଷରଣ ବଢାଉଥିବାରୁ ମଧୁମେହ ରୋଗୀଙ୍କ ପାଇଁ ଏହା ବେଶ ଉପକାରୀ। ଏହା ପତଳା ଝାଡା, ଆମାଶୟ, ବାନ୍ତି ଦୂର କରେ। ଛୋଟ ଅଳେଇଚ, ଅଦା ରସ ଓ ତୁଳସୀ ପତ୍ର ବାଟି ଦିନରେ 3 ଥର ଚାଟି ଚାଟି ଖାଇଲେ ବାନ୍ତି ବନ୍ଦ ହୁଏ। ତୁଳସୀ ରସ ଓ ଜିରା ଗୁଣ୍ଡ ସହ ମହୁ ମିଶାଇ ଦିନରେ 3 ଥର ଖାଇଲେ, ଚାଟି ଚାଟି ଖାଇଲେ ଆମାଶୟ ଭଲ ହୁଏ। ଆଖି ପୋଡା ଜଳା କରୁଥିଲେ 2 ଟୋପା କଳା ତୁଳସୀ ରସ ପକାନ୍ତୁ। ଏହା ଅନ୍ଧରକଣା ରୋଗ ଉପଶମକାରୀ। କାନରେ ଯନ୍ତ୍ରଣା ହେଉଥିଲେ ତୁଳସୀ ରସରେ କର୍ପୂର ମିଶାଇ ଅଳ୍ପ ଉଷୁମ କରି ପକାନ୍ତୁ। ଶୁଖିଲା ତୁଳସୀ ପତ୍ର ସୋରିଷ ତେଲରେ ମିଶାଇ ଦାନ୍ତ ଘଷିଲେ ଦାନ୍ତ ସଫା ହୁଏ, ମାଢି ଶକ୍ତ ହୁଏ ଏବଂ ମୁଖ ଦୁର୍ଗନ୍ଧ ଦୂର ହୁଏ। ଅଜୀର୍ଣ୍ଣ ଦୂର ପାଇଁ ପ୍ରତିଦିନ 10-12ଟି ତୁଳସୀ ପତ୍ର ପାଣିରେ ଫୁଟାଇ ଥଣ୍ଡା କରି ଚିମୁଟାଏ ସୈନ୍ଧବ ଲବଣ ମିଶାଇ ପିଅନ୍ତୁ। କୌଣସି କୀଟ କାମୁଡି ଦେଲେ ପ୍ରାଥମିକ ଉପଚାର ଭାବେ ତୁଳସୀ ଡାଳ ବାଟି ଲେପି ଦିଅନ୍ତୁ, ଯନ୍ତ୍ରଣା କମିଯିବ। ତୁଳସୀ ବିଭିନ୍ନ ଚର୍ମ ରୋଗ ଦୂରକାରୀ। ତୁଳସୀ ଓ ଲେମ୍ବୁ ରସ ଫେଣ୍ଟି ତ୍ୱଚାରେ ଲଗାଇଲେ ଚମକ ବଢେ, କଳା ଦାଗ ଚାଲିଯାଏ। ନଡିଆ ତେଲରେ ତୁଳସୀ ରସ ଫେଣ୍ଟି କେଶ ମୂଳରେ ଘଷିଲେ ସଂକ୍ରମଣ ଦୂର ହେବା ସହ କେଶ ଝଡିବା ବନ୍ଦ ହୁଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି କିଛି ନୂଆ କଥା ନେଇ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।